କଳସରେ ମାଟି ସଂଗ୍ରହ କରି କରି ଶ୍ରୀପୁର ଛକରେ ବିରାଟ ପଟୁଆର ଏବଂ ଲୋକଙ୍କ ସହିତ ବାହାରି ପଡ଼ିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହ ଯୋଡ଼ି ହୋଇଛନ୍ତି ବାବୁ ସିଂ ଆମର ବାବୁ ସିଂ ଜଗା ପ୍ରଧାନ ମଧ୍ୟ ଯୋଡ଼ି ହୋଇଛନ୍ତି ହାତରେ ତିରଙ୍ଗା ପତାକା ଏବଂ ସବୁଠାରୁ ବଡ଼ କଥା ହେଲା ଯେମିତିକି ଆମର ତିରଙ୍ଗା ଶୋଭାଯାତ୍ରା ଯେମିତି ହୁଏ ଏକ ବିରାଟ ତିରଙ୍ଗାରେ ତିରଙ୍ଗାରେ ଲୋକେ ତାକୁ ସାଙ୍ଗରେ ଧରି ବାହାରିଥିଲେ ଏହି ଅଭିଯାନରେ ଯୋଗ ଦେଇଥିଲେ ଏବଂ ସାଙ୍ଗରେ ହଜାର ହଜାର ଲୋକ ଯେଭଳି ଭାବେ ଡିଜେ ଏବଂ ଘୋଡ଼ା ନାଚ ପାରମ୍ପରିକ ନୃତ୍ୟ ହେଉ ଆମେ କହିପାରିବା ବାଜା ବାଣରେ କମ୍ପି ଉଠୁଥିଲା ଶ୍ରୀପୁର ଛକ ତା ସହିତ ଯେଭଳି ଭାବେ ଯୁବପିଢ଼ି ମଧ୍ୟ ଆମେ ଦେଖିବା ଯଦି ଇଏ ଦେଶର ଭବିଷ୍ୟତ କୁହାଯାଉଥିବା ଏହି ଯୁବପିଢ଼ି ମାନେ ମଧ୍ୟ ଶତାଧିକ ସଂଖ୍ୟାରେ ଯୋଗ ଦେଇଛନ୍ତି ତାଙ୍କର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ନେତୃତ୍ୱରେ ଶତାଧିକ ଯୁବପିଢ଼ି ଏଠି ଯୋଗ ଦେଇଛନ୍ତି ଏବଂ ଯେଭଳି ଭାବେ ଇଏ ଅଭିଯାନ କେତେ ସୁଫଳ ହେଉଛି କେତେ ଆଗକୁ ଯାଉଛି ଇଏ ତାକୁ ସମ୍ପୂର୍ଣ୍ଣ ରୂପେ ବୟାନ କରୁଛନ୍ତି ତେବେ ନିଶ୍ଚିନ୍ତ ଭାବରେ ବୟାନ କରୁଛି ଯେ ଯେଉଁ ଲୋକମାନଙ୍କର କିଭଳି ଭାବରେ ଦେଶ ପ୍ରତି ଏବଂ ଦେଶ ପ୍ରତି ଜୀବନ ଦେଇଥିବା ବଳିଦାନ ଦେଇଥିବା ଲୋକମାନଙ୍କ ପ୍ରତି କେତେ ସମ୍ମାନ ଅଛି ଏବଂ ସେହି ସମ୍ମାନ ଦେବା ଉଦ୍ଦେଶ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲୁଛି ବା ଆଜି ଭୁବନେଶ୍ୱରରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିଛି ସେଥିରେ ବରିଷ୍ଠ ବିଜେପିର ନେତୃବୃନ୍ଦମାନେ ସେଠାରେ ଉପସ୍ଥିତ ରହିଛନ୍ତି ମୋ ମାଟି ମୋ ଦେଶ ଅଭିଯାନରେ ବର୍ତ୍ତମାନ ସାମିଲ ହୋଇଛନ୍ତି ଏବଂ ଅମୃତ କଳସଗୁଡ଼ିକୁ ହାତରେ ଧରିଛନ୍ତି ଏବଂ ଯେଉଁ ପବିତ୍ର ମାଟିଗୁଡ଼ିକ ସଂଗ୍ରହ କରାଯାଉଛି ସେହି ମାଟିଗୁଡ଼ିକ ଅମୃତ କଳସରେ ରଖାଯାଉଛି ଆଉ କିଛିଦିନ ପରେ ଦିଲ୍ଲୀର ଅମୃତ ବାଟିକାରେ ସେଗୁଡ଼ାକ ସ୍ଥାନିତ ହେବ ଏବଂ ସେହି ମାଟି ହିଁ ଦେଶପ୍ରେମ ଲୋକମାନଙ୍କ ମନରେ ଦେଶପ୍ରେମକୁ ଜାଗ୍ରତ କରିବ ଏବଂ ଯେଉଁମାନେ ଖାସ୍ କରି ଦେଶ ପାଇଁ ଜୀବନ ଦେଇଛନ୍ତି ଯେଉଁମାନେ ଖାସ୍ କରି ଦେଶ ପାଇଁ ନିଜର ପ୍ରାଣକୁ ଉତ୍ସର୍ଗ କରିଦେଇଛନ୍ତି ଏବଂ ଯେଉଁମାନେ ନିଜର ଜନ୍ମ ମାଟିକୁ ଛାଡ଼ି ଏବଂ ନିଜର ପରିବାରକୁ ଛାଡ଼ି ଦେଶର ହିତରେ ଯାଇକି ଶତ୍ରୁର ଗୁଳି ଖାଇ ଶହୀଦ ହୋଇଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଇଏ ମୋ ମାଟି ମୋ ଦେଶ ଅଭିଯାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଚାଲିଛି ଆପଣମାନେ ଚିତ୍ର ଦେଖିପାରୁଛନ୍ତି ଇଏ ଅଭିଯାନ କୌଣସି ରାଜନୈତିକ ରାଲି ନୁହେଁ ଇଏ ଅଭିଯାନ କୌଣସି ରାଜନୈତିକ ଉଦ୍ଦେଶ୍ୟରେ ନୁହେଁ ଇଏ ଅଭିଯାନ କୌଣସି ନେତାମାନଙ୍କର ପ୍ରଚାରରେ ନୁହେଁ ଇଏ ଅଭିଯାନ ସେମାନଙ୍କ ପାଇଁ ଯେଉଁମାନେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି ଯେଉଁମାନେ ଆମ ଦେଶକୁ ଟେକି ଏବଂ ଦେଶର ଟେକ ରଖିଛନ୍ତି ଏବଂ ଆମ ମାଟିର ନାମକୁ ଆହୁରି ଉଜ୍ଜ୍ୱଳତା ପ୍ରଦାନ କରିଛନ୍ତି ସେମାନଙ୍କ ପାଇଁ ସେହି ଶହୀଦ ଯବାନମାନଙ୍କ ପାଇଁ ସେହି ଶହୀଦ ସଂଗ୍ରାମୀମାନଙ୍କ ପାଇଁ ସେହି ଶହୀଦ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଇଏ ହେଉଛି ମୋ ଦେଶ ମୋ ମାଟି ଅଭିଯାନ ଯେଉଁଥିରେ ହଜାର ହଜାର ଲୋକ ସାମିଲ ହୋଇଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।